ଧାନଖଳା ନିର୍ମାଣକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। କାକଟପୁର ବ୍ଲକର ସୁହାଗପୁର ପଞ୍ଚାୟତ ଫକୀରସାହି ଗ୍ରାମରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ନୂଆ ନିର୍ମାଣାଧୀନ ଧାନଖଳାକୁ, କାରଣ ଯଦି ଏଠି ଧାନଖଳା ନିର୍ମାଣ ହୁଏ ଏହା ସିଧାସଳଖ ପ୍ରଭାବିତ କରିବ ସାଧାରଣ ଲୋକଙ୍କୁ। ଯେଉଁଠି ଧାନଖଳା ନିର୍ମାଣ କରାଯାଉଛି ସେଇଠି ଅଛି ପୁରୁଣା ଜନବସତି, ଯେଉଁଠି ରୁହନ୍ତି ଅନେକ ପରିବାର। ଧାନଖଳାର ନିର୍ଗତ ବର୍ଜ୍ୟବସ୍ତୁ ପାଇଁ ପ୍ରଭାବିତ ହେବେ କିଛି ଗ୍ରାମବାସୀ, ଅନ୍ୟପଟେ କିଛି ସରକାରୀ ବିଦ୍ୟାଳୟ ଯେଉଁଠି ଛାତ୍ରଛାତ୍ରୀମାନେ ବାୟୁ ପ୍ରଦୂଷଣ ଶିକାର ହେବାର ଅନେକ ସମ୍ଭାବନା ରହିଛି, ଏବଂ ପାଖରେ ଏକ ଛୋଟ ବଜାର ଯେଉଁଠି ପ୍ରତ୍ୟେକ ଦିନ ଗ୍ରାମବାସୀ ନିର୍ଭର କରି ଚଳନ୍ତି। ପ୍ରକୃତରେ ଧାନଖଳାରୁ ନିର୍ଗତ ବର୍ଜ୍ୟବସ୍ତୁ ଅନେକ ଜୀବନକୁ ପ୍ରଭାବିତ କରିପାରେ, ଯେଉଁଥିପାଇଁ ଗ୍ରାମବାସୀ, ସ୍ଥାନୀୟ ତହସିଲଦାର, ସରପଞ୍ଚ, ଅନେକ ଅଧିକାରୀଙ୍କୁ ଆଗରୁ ଜଣାଇ ସାରିଥିଲେ, ହେଲେ କେହି ବି ସେମାନଙ୍କ ଦୁଃଖ ବୁଝୁନାହାନ୍ତି। ଶେଷରେ ସେମାନେ ନିରାଶ ହୋଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ପଡ଼ିଆକୁ ଲାଗି ଭାଇ ଜାଗା ବୋଲି ଆମର 9 ଜଣ ପରିବାର ଏଠି ରହୁଛୁ। ଧାନ ଅମଳ, କୋଳଥ, ବିରି, ମାଣ୍ଡିଆ ଯେଉଁ ବର୍ଜ୍ୟବସ୍ତୁ ବାହାରିବ ତାର ଯେଉଁ ଧୂସ ସବୁ ଆମ ନାକରେ ବାଜିବ, ବିଭିନ୍ନ ପ୍ରକାର ସଂକ୍ରମଣ ରୋଗରେ ଆମେ ଆକ୍ରାନ୍ତ ହେବୁ, ଦରକାର ପଡ଼ିଲେ ଆମ ପରିବାର ନିଶ୍ଚିନ୍ତ ହୋଇଯିବୁ। ତେଣୁକରି ମୁଁ ସରକାରଙ୍କର ବିନୀତ ଅନୁରୋଧ କରିଛି, ଏ ଖଳାକୁ ବନ୍ଦ କରି ଆମ ଏ ସୁହାଗପୁର ମୌଜାରେ ଆହୁରି ଅନେକ ଗୁଡ଼ିଏ ଭ୍ୟାକେନ୍ସି ଅନାବଧି ପ୍ଲଟ୍ ଅଛି, ସେ ଯେକୌଣସି ଜାଗାରେ କଲେ ଆମେ ଅତ୍ୟନ୍ତ ଖୁସି ହେବୁ। ଏଇଟା ସ୍କୁଲ ଏରିଆ, ସେଥିପାଇଁ ଆମର ଏଠି ପରିବାର ଆଉ ଗାଁ ହାଟ ରହିଛି, ଯାହାକି ବଜାର ଏଇଟା ସ୍କୁଲ ଏରିଆ ରହୁଛି। ତେଣୁକରି ଆମେ ଏଠି ଚଳବିଚଳ କରିବା ପାଇଁ ବହୁତ ଅସୁବିଧା ଆମକୁ ହେଉଛି, ଯାହାକି ଆମେ ଏଠି ଦୂଷ ଧାନ ଖଳା ହେଲେ ଦୂଷ ହେବ କି ଅଳିଆ ଆବର୍ଜନା ଯେଉଁ ଉଡ଼ିବ, ଯାହାକି ଆମ ପରିବାର ଜୀବନ ପ୍ରତି ବହୁତ ବିପଦ ଅଛି। ତେଣୁ ଆମେ ଚାହୁଁଛୁ ଏ ସ୍କୁଲ ହତାରୁ ଏଇଟା ହଟିଆ ଦିଆଯାଉ, ଆଉ ଏ ଜନସାଧାରଣଙ୍କର ସାଧାରଣଙ୍କ ଜୀବନ ବଞ୍ଚିବା ପାଇଁ ଆମେ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆମେ ୟାକୁ ବିରୋଧ କରୁଛୁ, କିନ୍ତୁ ଯେହେତୁ ଏଠୁ ଗୋଟେ ମଣ୍ଡିର ଗୋଟେ ଧାନ ଖଳା ହେବ, ଏହାର ପ୍ରଦୂଷଣ ବହୁତ ବୋଲେ ଆକାର ଧାରଣ କରିବ, ହେଲେ ବି ଲୋକମାନଙ୍କୁ ବହୁତ ଅସୁବିଧା କରିବ। କାକଟପୁରରୁ ଆର୍ଯ୍ୟ ବିଶ୍ୱଳଙ୍କ ରିପୋର୍ଟ, କାମ୍ୟାବ ଟିଭି।